ଆସନ୍ତୁ ଶୁଣିବା ଗପଟି। ଗପଟିକୁ ଲେଖିଛନ୍ତି ଆପଣଙ୍କର ପ୍ରିୟ ଶିଶିର କୁମାର ମହାପାତ୍ର। ସମସ୍ୟାର ସମାଧାନ। ଶୁଣନ୍ତୁ ତାହେଲେ ଗପଟି। ଥରେ ମର୍ତ୍ତ୍ୟପୁରକୁ ସ୍ୱୟଂ ଭଗବାନ ଆସିବାକୁ ଚାହିଁଲେ। ଏ ଖବର ଟିବି ହୋଇ ମର୍ତ୍ତ୍ୟପୁରବାସୀଙ୍କୁ ଜଣାଇ ଦିଆଗଲା। ସମସ୍ତ ଧର୍ମ, ସମସ୍ତ ଜାତି ଭେଦରେ ସମସ୍ତେ ଭଗବାନଙ୍କୁ ଦର୍ଶନ କରିପାରିବେ ବୋଲି ଖବର ଦିଆଗଲା। ଏ ଖବର ମର୍ତ୍ତ୍ୟବାସୀ ପୁରଙ୍କୁ ମିଳିଲା ପରେ ସେମାନେ ଖୁସିରେ ଆତ୍ମହରା ହେବାକୁ ଲାଗିଲେ। କାରଣ ଆଉ ଗୋଟିଏ ମଧ୍ୟ ସନ୍ଦେଶ ଥିଲା ଯେ ଭଗବାନ ସମସ୍ତଙ୍କର ସମସ୍ୟାକୁ ସମାଧାନ କରିବେ। ଏକ ବିରାଟ ପଡ଼ିଆ ଭିତରେ ଭଗବାନଙ୍କର ଆସିବା ପାଇଁ ବାଟ ଚାହିଁ ମର୍ତ୍ତ୍ୟପୁରବାସୀ ଅପେକ୍ଷା କରି ରହିଲେ। ତା ଆଗରୁ ଭଗବାନ ଏକ କାଚର ବିରାଟ ବଡ଼ ଡବା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତତ୍ପରେ ଭଗବାନ ଯେତେବେଳେ ଆସି ପହଞ୍ଚିଲେ, ମର୍ତ୍ତ୍ୟପୁରବାସୀ ତାଙ୍କୁ ଦେଖି ବିମୁଗ୍ଧ ହୋଇଗଲେ ଏବଂ ଆତ୍ମହରା ହୋଇ ସେମାନେ ପ୍ରଭୁଙ୍କର ଗୁଣଗାନ କରିବାରେ ଲାଗିଲେ। କେହି କେହି ତ କୀର୍ତ୍ତନ କରିବାରେ ଲାଗିଲେ। ତତ୍ପରେ ଭଗବାନ ସମସ୍ତ ମର୍ତ୍ତ୍ୟବାସୀଙ୍କୁ ସେମାନଙ୍କର ସମସ୍ୟା କ'ଣ ତାହା ଏକ କାଗଜରେ ଲିପିବଦ୍ଧ କରି ଆଣିବା ପାଇଁ କହିଲେ। ସମସ୍ତେ ନିଜ ନିଜର ସମସ୍ୟାକୁ କାଗଜରେ ଲେଖିଲେ। ରାମ, ଦାମ, ଶ୍ୟାମ, ଘନଶ୍ୟାମ ଏହିପରି ଅନେକ ଲୋକ ନିଜ ନିଜର ସମସ୍ୟାକୁ ଲେଖିବାକୁ ଲାଗିଲେ। ସମସ୍ତେ ଲେଖିସାରିଲା ପରେ ଭଗବାନ ସେ ସବୁକୁ ଏକ କାଚ ବାକ୍ସ ମଧ୍ୟରେ ରଖିବା ପାଇଁ କହିଲେ। ଭଗବାନଙ୍କର ଏଭଳି ନିର୍ଣ୍ଣୟକୁ ସମସ୍ତେ ତାରିଫ କରିବାକୁ ଲାଗିଲେ। ସମସ୍ତେ ସେହି କାଚ ବାକ୍ସ ମଧ୍ୟରେ ନିଜର ସମସ୍ୟାର ସମାଧାନ ରଖିବା ପରେ ଭଗବାନ ଜଣ ଜଣ କରି ଆସିବାକୁ କହିଲେ। ରାମକୁ ଡାକିଲେ। ରାମ ଆସିଲା ପରେ ସିଏ କହିଲା, ପ୍ରଭୁ, ମୋର ଝିଅଟିଏ ଅଛି, ଆଉ ମୋର ଝିଅଟି ବାହା ହେଇପାରୁନି। ଏ ସମସ୍ୟା ଲେଖି ମୁଁ ସେଇ କାଚ ଡବା ମଧ୍ୟରେ ରଖିଅଛି। ତ ଭଗବାନ ତାକୁ କହିଲେ, ଠିକ୍ ଅଛି, ତମକୁ ଗୋଟିଏ କାମ କରିବାକୁ ପଡ଼ିବ। ତମର ଝିଅଟିଏ ବାହା ହେଇପାରୁନି, ଏ ସମସ୍ୟାକୁ ମୁଁ ତମର ସମାଧାନ କରିଦେବି। ତମର ଯେତେ ଜଣ ବନ୍ଧୁ ଅଛନ୍ତି, ଏ ବନ୍ଧୁଙ୍କ ଭିତରୁ ତମେ ଜଣଙ୍କର ସମସ୍ୟା ତମକୁ ନେବାକୁ ପଡ଼ିବ। ତାହେଲେ ତମ ସମସ୍ୟା ଆଉ ଜଣେ ନେଇପାରିବ। ତତ୍କ୍ଷଣାତ୍ ଯେତେବେଳେ ରାମ ଅପର କାଗଜ ଅନ୍ୟ ଜଣଙ୍କର ସମସ୍ୟା ନେବା ପାଇଁ ଏକ କାଗଜ ଉଠେଇଲେ, ସେଥିରେ ସିଏ ଦେଖିଲେ ଯେ ଜଣେ ବନ୍ଧୁ ଲେଖିଛନ୍ତି ଯେ ତାଙ୍କର ଗୋଟିଏ ଆଖି ନଷ୍ଟ ହୋଇଯାଇଛି। ତେଣୁ ପ୍ରଭୁ, ମୋତେ ଗୋଟିଏ ଆଖି ଫେରେଇ ଦିଆଯାଉ। ତେଣୁ ଭଗବାନ କହିଲେ, ଯିଏ ଏ ସମସ୍ୟାଟି ନେଇଛି, ତମେ ତା ସମସ୍ୟାଟିକୁ ଗ୍ରହଣ କର। ତମର ଆଖି ଗୋଟେ ନଷ୍ଟ ହୋଇଯାଉ, ତ ତାର ଆଖି ଭଲ ହୋଇଯିବ ଏବଂ ତମେ ତମର ଝିଅ ବାହାଘର କରିପାରିବ। ତ ଏ କଥା ଶୁଣି ରାମ କହିଲା, ନା ପ୍ରଭୁ, ମୋ ସମସ୍ୟା ଯାହା ଅଛି ଏ ସମସ୍ୟାକୁ ମୁଁ ସମାଧାନ କରିବି। ତତ୍ପରେ ଜଣେ ଜଣେ ଲୋକ ଆସି ନିଜ ସମସ୍ୟାକୁ ଅତି ନିକୃଷ୍ଟ ବୋଲି ମନେ କଲେ ଏବଂ ଅନ୍ୟର ସମସ୍ୟା ବୃହତ୍ତର ବୋଲି ତାଙ୍କୁ ଲାଗିଲା। ଆଗରୁ ତାଙ୍କୁ ଲାଗୁଥିଲା ଅନ୍ୟ ଲୋକମାନେ ମୋ ଠାରୁ ବହୁତ ଭଲରେ ଅଛନ୍ତି। କିଏ ଧନୀ, କିଏ ବହୁତ ବଡ଼ ରାଜନୀତିଜ୍ଞ, କିଏ ବହୁତ ବଡ଼ ବିଦ୍ୱାନ, ଏ ସମସ୍ତଙ୍କୁ ଦେଖି
मनीष भाविबाकू लागुला जे एमाने मोठारू बहुत आराम रे अछंती एवं खुशी रे अछंती। जेतेबेले तांकर समस्या जेतेबेले सी अवलोकन कला सेतेबेले सी भाविला जे मोर समस्या ही सर्वबृहत समस्या नुहे, यह मो पई सर्वनिम्न समस्या। ए समस्या को मु समाधान करि पारि। सुनिले तो गपटी समस्या बृहत्तर सेतेबेले लगे जेतेबेले अन्य मानकर समस्या गुड़िक आमको क्षुद्रतम बोली लगे। तेणु समस्या आमको क्षुद्रतम सेतेबेले लागिबो जेतेबेले अन्य मानकर समस्या आमको बृहत्तम लागिबो। ताहले आमे निजर समस्या को समाधान करिवार बाट खोजी पाइबा। आसंतु ए गपटी को निज काम रे लगाइबा। रहिली, नमस्कार।